1 मे 2021 ଝାରସୁଗୁଡ଼ା ଏୟାରପୋର୍ଟ ଏବେ ପାଟନା ଏୟାରପୋର୍ଟ ସହିତ କନେକ୍ଟେଡ଼୍ ହୋଇଗଲା ଏବଂ ଭାଇ ପାଟନା ଗୌହାଟୀ ଏୟାରପୋର୍ଟ ସହିତ କନେକ୍ଟେଡ଼୍ ହୋଇଗଲା। ତେଣୁ ଏଇଟା ଉତ୍ତର ଭାରତ ଏବଂ ପୂର୍ବ ଉତ୍ତର ଭାରତ ଏହା ସହିତ କନେକ୍ଟେଡ଼୍ ପାଇଲା। ଏଇଟା ଆମର ପୂର୍ବୋତ୍ତର କୌଣସି ଏୟାରପୋର୍ଟ ସହିତ ପ୍ରଥମ କନେକ୍ସନ୍। ଆଉ ଯେମିତି ଆପଣ ଜାଣିଛନ୍ତି ଗୌହାଟୀ ନର୍ଥ ଇଷ୍ଟର ଦ୍ୱାର, ତେଣୁ ନର୍ଥ ଇଷ୍ଟର ଯେଉଁ ଅନ୍ୟ 17 ଷ୍ଟେଟ୍ ସେଗୁଡ଼ାକ କନେକ୍ସନ୍ ହେବା ପାଇଁ ଗୌହାଟୀ ମାଧ୍ୟମ ହେବ। ତେଣୁ ଲୋକଙ୍କୁ ବିଭିନ୍ନ କାରଣ ପାଇଁ ଯେଉଁ ଯାତ୍ରା କରିବା ପାଇଁ ଯେଉଁମାନେ ଉତ୍ସୁକ ଥିବେ, ଟ୍ରେନ୍ରେ ଯାତ୍ରା କରୁଥିବେ, ତାଙ୍କ ପାଇଁ ସୁବିଧା ହେବ ଯେ ପ୍ଲେନ୍ରେ ଖୁବ୍ କମ୍ ସମୟ ଭିତରେ ଏତେ ଦୂର ପହଞ୍ଚିବା ପାଇଁ। ଗୌହାଟୀ ଏମିତି ବି ଟୁରିଜିମ୍ର ଗୋଟେ ପାରାଡାଇଜ୍, ଓଡ଼ିଶା ବି ଟୁରିଜିମ୍ର ପାରାଡାଇଜ୍। ତେଣୁ ସେଠିକାର ଲୋକ ଏଠାକୁ ଏବଂ ଏଠିକାର ଲୋକ ସେଠାକୁ ଆସିପାରିବେ। ଏଇଟା ବ୍ୟବସାୟର ନୂଆ ମାଧ୍ୟମ ଆଣିଦେବ, ମାନେ ଟ୍ୟାକ୍ସି, ହୋଟେଲ୍ ସବୁ ବିଜନେସ୍ ବଢ଼ିବ। କୋଭିଡ଼୍ ପାଇଁ ଏବେ ହୁଏତ ଇନିସିଆଲି ଲୁକୱାର୍ମ ରେସ୍ପନ୍ସ ରହିଛି, କିନ୍ତୁ ଆଗାମୀ ଦିନରେ ଏହା ଏକ ଖୁବ୍ ହିଟ୍ ସେକ୍ଟର ସ୍ଥାପନ ମାନେ ସାବିତ ହେବ ମୁଁ ଆଶା କରୁଛି।